ଆମର ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ କହିଛନ୍ତି ଯେ ଆଇନଟା ବାଟରେ ଯିବ ତ ଆଇନଟା ବାଟରେ ଯାଉଛି। ପ୍ରତାପ ଜେନା ଜନବିରୋଧୀ ନା ଜନସେବକ? ପ୍ରତି ପାଣିଗ୍ରାହୀ ସୌମ୍ୟରଞ୍ଜନ ପଟ୍ଟନାୟକ ଜନବିରୋଧୀ ହେଲେ ନରହତ୍ୟା ଅଭିଯୁକ୍ତ ପ୍ରତାପ ଜେନା ନୁହନ୍ତି ଜନବିରୋଧୀ। ପ୍ରତାପଙ୍କ ବିରୋଧରେ ଆକ୍ସନ ନେଲେ ଖୋଲିଯିବ କି ଗୃହ ବିଭାଗର ଫୋନ? ପ୍ରତାପ ବିଦା ହେଲେ ସାମ୍ନାକୁ ଆସିଯିବ ପୁରା କେଳେଙ୍କାରୀ। ସେଥିପାଇଁ ପ୍ରତାପଙ୍କ ସୁରକ୍ଷାରେ କି ସରକାର? ସେପଟେ ଆଇନଗତ ଲଢ଼େଇରେ ବ୍ୟାକୁଟରେ ମହାଙ୍କା ବିଧାୟକ। ମୁଦାଲା ନମ୍ବର 13 ହାଜିର ହୋ ମହାଙ୍କା ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ କୋର୍ଟଙ୍କ ସମନ ପରେ ସାମ୍ନାକୁ ଆସିଛି ଗୃହ ବିଭାଗର ବଡ଼ ଷଡ଼ଯନ୍ତ୍ର। ପ୍ରତାପଙ୍କୁ ମହାଙ୍କା ଜବର ମର୍ଡର କେସ୍ରେ ସୁରକ୍ଷା ଦେଇଥିଲା ଗୃହ ବିଭାଗ। ପ୍ରମାଣ ସତ୍ତ୍ୱେ ଚାର୍ଜସିଟ୍ରୁ କାଟି ଦିଆଯାଇଥିଲା ସେତେବେଳେ ଆଇନ ମନ୍ତ୍ରୀଙ୍କ ନାଁ। ସେତେବେଳେ ସିନା ଖସିଗଲେ, ଏବେ କିନ୍ତୁ କୋର୍ଟରେ ଫସିଗଲେ ପାୱାରଫୁଲ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କୋର୍ଟ ଦଫା 302 ଲଗାଇବା ପରେ ବି ପ୍ରତାପଙ୍କ ସୁରକ୍ଷାରେ ସରକାର? ନରହତ୍ୟା ଅଭିଯୁକ୍ତଙ୍କ ବିରୋଧରେ ହେଉନାହିଁ ଆକ୍ସନ? ପ୍ରଶ୍ନ ପଚାରିଲେ ଏଡ଼ାଇ ଯାଉଛନ୍ତି କଟକ ବିଜେଡି ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସବୁବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଇନଟା ବାଟରେ ଯିବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାର ସେ ବିଚାରରେ ଯାଉଛି କାର୍ଯ୍ୟକ୍ରମ। ଶୁଣନ୍ତୁ, ସେମିତି କିଛି ନାହିଁ, ବିଚାର କେତେବେଳେ କ'ଣ ହେଇଛି ୟା ଯେତେବେଳେ ଜଜ୍ମେଣ୍ଟ ନ ହୋଇଛି ସେ କଥା କେହି କହିପାରିବନି। ଶୁଣନ୍ତୁ, ଜଜ୍ମେଣ୍ଟ ନ ହୋଇଛି ସେତେବେଳେ କେତେ କହି ହେବନି। ଆମର ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଯିଏ ସବୁବେଳେ କହିଛନ୍ତି ଯେ ଆଇନଟା ବାଟରେ ଯିବ ତ ଆଇନଟା ବାଟରେ ଯାଉଛି। ପ୍ରତାପ ଜେନା ପ୍ରସଙ୍ଗରେ ଆଜି ପୁରା ସରକାର କାଠଗଡ଼ାରେ, ପୁରା ଗୃହ ବିଭାଗ କାଠଗଡ଼ାରେ, ନିଜେ ମୁଖ୍ୟମନ୍ତ୍ରୀ କାଠଗଡ଼ାରେ ଯେ ତାଙ୍କର ବିଧାୟକ, ତାଙ୍କର ପୂର୍ବତନ ଆଇନ ମନ୍ତ୍ରୀ ଆଜି ଜଣେ ନରହତ୍ୟାର ଅପରାଧୀ ଦେଖିବାକୁ ଦେଖିବା। ଆପଣ ଦେଖନ୍ତୁ, ଓଡ଼ିଶା ପୁଲିସ ତାଙ୍କ ବିରୁଦ୍ଧରେ ତଦନ୍ତ ଯେଉଁଭଳି ଭାବରେ କରିବା କଥା କଲା ନାହିଁ। ମହାଙ୍କା ଜବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ କାବୁଆ ସହିତ ପ୍ରତାପ ଜେନା କଥା ହୋଇଥିବାର ପ୍ରମାଣ କୋର୍ଟରେ ଦାଖଲ ହୋଇଛି। କାବୁଆ ବଞ୍ଚିଲେ ମହାଙ୍କା ଜବଲ ମର୍ଡରର ପୋଲ ଖୋଲି ଯାଇଥାନ୍ତା, ସେଥିପାଇଁ ତାକୁ ବି ହତ୍ୟା କରାଯାଇଛି। ଏହା ପଛରେ ପ୍ରତାପ ଜେନାଙ୍କ ହାତ ଥିବା ଅଭିଯୋଗ ହୋଇଛି। ଏବେ ଆଇନ ଜାଲରେ ଛନ୍ଦି ହୋଇଯାଇଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନା, ଆଗକୁ ଅଡୁଆ ବଢ଼ିବ। ଆକ୍ୟୁଜ ନମ୍ବର 13 ଯିଏ ଥିଲେ ସେ ମାନ୍ୟବର କୋର୍ଟକୁ ଆସିକି ବେଲରେ ଯାଇନଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ରେ ତାଙ୍କ ନାଁ କାଟି ଦିଆଯାଇଥିଲା। ସୋ ସେ ଯେଉଁ ବ୍ୟବସ୍ଥାର ଗୋଟେ ଅଂଶ ଥିଲା, ତାଙ୍କ ପାଖରେ ଗୋଟେ ଅପରଚୁନିଟି ଥିଲା, ସେ ସମୟରେ ସେ କୋର୍ଟକୁ ଯାଇ ଆଣ୍ଟିସିପେଟରି ବେଲ୍ ଆପ୍ଲାଏ କରିଥାନ୍ତେ। ତାଙ୍କ ବେଲ୍କୁ ମାନ୍ୟବର କୋର୍ଟ ଯଦି ସଠିକ୍ ଭାବିଥାନ୍ତେ, ତାଙ୍କୁ ବେଲ୍ ଦେବାର ଆବଶ୍ୟକତା ଥାନ୍ତା, ନିଶ୍ଚିତ ଭାବରେ ତାଙ୍କ କଥାକୁ କନସିଡର କରାଯାଇଥାନ୍ତା। ଶେଷ ମହାଙ୍କା ଜବଲ ମର୍ଡର ଅଭିଯୁକ୍ତ ମୃତ କାବୁଆ ସହ କ'ଣ ଥିଲା ପ୍ରତାପଙ୍କ ସମ୍ପର୍କ? ଜବଲ ମର୍ଡର ପୂର୍ବରୁ ଓ ପରେ କାବୁଆ ସହିତ କାହିଁକି କଥା ହୋଇଥିଲେ ପ୍ରତାପ? ସବୁ ଜାଣିବି କାହିଁକି ଚୁପ୍ ଗୃହ ବିଭାଗ, କାହିଁକି ଚୁପ୍ ମୁଖିଆ? କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ବିଶ୍ୱନାଥ ବିଷୟଙ୍କ ସହ ମହାଙ୍କାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।